ଅଶୋକ କୁମାର ମହାପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ 2026 ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି 2025ର ବିଦାୟୀ ପର୍ବ। ସମସ୍ତ ବ୍ରାହ୍ମଣ ସଂଗଠନ ତରଫରୁ ଆମର ଆଜି ଗୋଟେ ବିଶାଳ କାର୍ଯ୍ୟକ୍ରମ ଯେ କି ମା ବରୁଣେଇଙ୍କ ପାଦଦେଶରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଗୋଟେ ଶୁଭ ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆଜି ସମସ୍ତେ ଯେତେ ବ୍ରାହ୍ମଣ ଦେବତା ଛିଡ଼ା ହେଇଛନ୍ତି, ସମସ୍ତେ କେବଳ ପୂଜା ପାର୍ବଣରେ ଯୋଉଟାକି ପୁରା ନୈଷ୍ଠିକ ଅଛନ୍ତି। ଭଗବାନଙ୍କୁ ସେବା ପୂଜା କରିକି ନିଜ ପାଖକୁ ଟାଣିବାରେ ଏମାନେ ପୁରା ସିଦ୍ଧହସ୍ତ। ତେଣୁ ଆଜି ସମସ୍ତଙ୍କ ପରିଚୟ ଆଉ ସମସ୍ତଙ୍କ ପାଟିରୁ ଭଗବାନ ପାଇଁ ପଦେ ପଦେ ଆମେ ଆଜି କିଛି ଶୁଣିବା। ତ ଆପଣଙ୍କ ପରିଚୟ କୁହନ୍ତୁ। ମୋ ନାଁ ଦୀପକ ରଞ୍ଜନ ଆଚାର୍ଯ୍ୟ। ଘର ଖଣ୍ଡପଡ଼ା। କଣ କହିବେ ଆଜି ଯୋଉଟା ସମଗ୍ର ବ୍ରାହ୍ମଣ ସମାଜ ପାଇଁ କଣ କହିବେ ଆପଣ? ଆମର ଏଇଟା ଆଜିର ଗୋଟେ ବହୁତ ଖୁସିର ଦିନ ଆଉ ସମସ୍ତେ ଆସିକି ମେଳା ହେବା, ବସିବା, ଉଠିବା ଆମର ଗୋଟେ ଚାଲିଛି ଆଉ ସବୁ ବର୍ଷ ଚାଲି ରହିଛି ଏମିତି ଆଉ। ତ ଠିକ ଅଛି, ଆଜି ଗୋଟେ କଣ ଗୋଟେ ଶ୍ଲୋକ ଆପଣ ପଢନ୍ତୁ ଯୋଉଟା ସମାଜ ପାଇଁ ମଙ୍ଗଳ ହବ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଦାମସ୍ତକେ ଭାଲେ ବାଳେ ବିଦୁରୁ ଗଳେ ଚ ଗରଳଂ ଯସ୍ୟ ରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣଂ ସୁରବର ସର୍ବାଧିପ ସର୍ବଦା ସର୍ବଃ ସର୍ବଗତ ଶିବ ଶଶିନିଭം ଶ୍ରୀ ଶଙ୍କର ପାତୁମା। ଆମ ମହାଦେବ ଆମ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତି ଏବଂ ସଂସାର ମଙ୍ଗଳ କରନ୍ତୁ। ଦେଖନ୍ତୁ, ମହାଦେବଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ଦେବ ଛାଡ଼ିଦେଲେ। କହିଲେ କି ସଂସାର ମଙ୍ଗଳ କାମନା କେବଳ ମହାଦେବଙ୍କ ଉପରେ ହିଁ ରହିବ। ତେଣୁକରି ତାଙ୍କ ଶ୍ଲୋକର ଆଭିମୁଖ୍ୟ ଏଇଆ ଥିଲା। ତ ଠିକ ଅଛି, ଆମେ ବର୍ତ୍ତମାନ ଜାଣିବା ଆଉ ଜଣେ ଆମର ଯୋଉଟା କି ବ୍ରାହ୍ମଣ ଦେବତା ଅଛନ୍ତି, ସିଏ କଣ କହିବେ ସମାଜ ପାଇଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧାପଶମନಂ ତ୍ରୈଲୋକ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ ବୈରୀ ବିନାଶନମ୍। ମା ଭଗବତୀ ବରୁଣେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ବ୍ରାହ୍ମଣ ଦେବତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଆୟୁ ଆରୋଗ୍ୟ ଫଳପ୍ରାପ୍ତି କରନ୍ତୁ, ସମସ୍ତ ଦେବତାମାନଙ୍କର କାର୍ଯ୍ୟରେ ସୁଖମୟ ହଉ, ଏ ମୋର କାମନା। ତ ଜୟ ଜଗନ୍ନାଥ। ଆଜି ମା ବରୁଣେଇଙ୍କ ପାଦଦେଶରେ ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ିଲେ ତ ପ୍ରଭୁ। ତ ଠିକ ଅଛି, ଆମେ ଦେଖିବା ସମସ୍ତଙ୍କ ପରିଚୟ। ସାର୍, ଟିକେ ପରିଚୟ ଦିଅନ୍ତୁ। ମୁଁ ଦୀନବନ୍ଧୁ ରଥ, ଘର କାଇପଦର। ପୂଜା ପୂଜି କରୁଛି ଏମିତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ସାର୍? ଗଦାଧର ପ୍ରହରାଜ, ଛଣିଆ, ଖୋର୍ଦ୍ଧା ଜିଲ୍ଲା। ତ ଆପଣ ଯାହା ହଉ। ଆପଣଙ୍କ ପାଟିରୁ ସମାଜର ମଙ୍ଗଳ କାମନା ପାଇଁ ଟିକେ ଆଜ୍ଞା, ମୁଁ ପଦେ ସମସ୍ତ ପଣ୍ଡିତମାନଙ୍କୁ ଜଣାଉଛି କୃତଜ୍ଞ, କାରଣ ଏଡ଼େ ବଡ଼ ଫଙ୍କସନ ଯାହା ହଉ ପାଞ୍ଚ ଭାଇ ଆଜି ଏକାଠି ହେଇଛେ, ଭାରି ଆଦର ଦିନ। ଯାହା ହଉ ପ୍ରଭୁ ମା ବରୁଣୀ କରୁଣୀ ସମସ୍ତଙ୍କର ମଙ୍ଗଳ କାମ କରନ୍ତୁ ଏବଂ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ସମାଜର ମଙ୍ଗଳ ମଙ୍ଗଳ କାମନା ହଉ, ସମସ୍ତ ବ୍ରାହ୍ମଣ ଦେବତା ମାନେ ନିହାତି ପୂଜା ପାର୍ବଣରେ ଜଡ଼ିତ ରୁହନ୍ତୁ। ତ ଆପଣଙ୍କ ପରିଚୟ ସାର୍ ଟିକେ କୁହନ୍ତୁ। ମୁଁ ପ୍ରତାପ ଶତପଥୀ। ଆଜି ଯେଉଁ ଆମର ଏଠି ଏଡ଼େ ବଡ଼ ସମାରୋହ ହୋଇଛି, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଜ୍ୟୋତିର୍ବିଦ ଅଶୋକ ପଣ୍ଡିତ ମହୋଦୟଙ୍କୁ ଯେ ଆମ ବ୍ରାହ୍ମଣମାନଙ୍କର ସମସ୍ତଙ୍କର ସମ୍ମୁଖରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ, ତାଙ୍କ ମୂଲ୍ୟବାନ ସମୟ ଆମମାନଙ୍କୁ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଶାସ୍ତ୍ର କହନ୍ତି, ବ୍ରାହ୍ମଣସ୍ୟ ମୁଖମାସୀଦୁବାହୁ ରାଜନ୍ୟାଃ ଉରୁତ ଯଦବୈଶ୍ୟାଃ ପଦଭ୍ୟମ୍ ଶୂଦ୍ର ଜାୟତ। ବିଶେଷ କରି ବ୍ରାହ୍ମଣ ବ୍ରହ୍ମାଙ୍କ ମୁଖରୁ ଜାତ। ଅନ୍ୟାନ୍ୟ ଜାତି ଯେଉଁମାନେ ରହିଛି, ବ୍ରାହ୍ମଣସ୍ୟ ମୁଖମାସୀଦୁବାହୁ ରାଜନ୍ୟାଃ ଉରୁତ ଯଦବୈଶ୍ୟାଃ ପଦଭ୍ୟମ୍ ଶୂଦ୍ର ଜାୟତ। ସମସ୍ତେ ବ୍ରହ୍ମାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ସମସ୍ତେ ହେଇଥାନ୍ତି, କିନ୍ତୁ ବ୍ରାହ୍ମଣ ହେଉଛି ମୁଖ୍ୟ। ଆମ ସମସ୍ତଙ୍କର ଗୋଟିଏ ଧାରଣା ରହିବା ଦରକାର। ଆମେମାନେ ତ ପୂଜା ପଦ୍ଧତି ସବୁ କରୁଛେ, ଯଜମାନଙ୍କର ମଙ୍ଗଳ କାମନା କେମିତି ହେବ? ସମସ୍ତ ବ୍ରାହ୍ମଣ ଭାଇମାନଙ୍କୁ ମୁଁ ମୋର ବିଶେଷ ଅନୁରୋଧ, ଆପଣମାନେ କିଛି ନହେଲେ ତ୍ରିକାଳ ସନ୍ଧ୍ୟା କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ କରିବା। ଏବଂ ଏଇ ମନୋବୃତ୍ତି ଆମର ଯଦି ରହିବ, ଆମେ ଯେଉଁ ପୂଜା ପଦ୍ଧତି କରୁଛେ, ଯଜମାନଙ୍କର ମଧ୍ୟ ମଙ୍ଗଳ ବିଧାନ ହେବ। ପ୍ରତାପ ଶତପଥୀ ମହୋଦୟ କହିବାର କଥା ଯେ ବ୍ରାହ୍ମଣ ବିଳି ବିଳିଆଇଲେ ବେଦ। ଆପଣମାନେ ରାଜି ନା ନାଇଁ କୁହନ୍ତୁ? ଆପଣମାନେ ସମସ୍ତେ ରାଜି ତ? ବ୍ରାହ୍ମଣ ମାନେ ଯାହା କହିବେ ଆପଣ ତାହା କରିବେ ତ? ଠିକ ଅଛି, ତ ଗୋଟାଏ ସ୍ୱରରେ ସମସ୍ତେ କୁହନ୍ତୁ, ଜୟ ବ୍ରାହ୍ମଣ ଦେବ, ଜୟ ବ୍ରାହ୍ମଣ ଦେବ। ନମସ୍କାର।